ଶ୍ରଦ୍ଧା ଓ ବିଶ୍ୱାସ, ଏହି ଦୁଇଟି ହେଉଛି ଆପଣଙ୍କର ଆତ୍ମାରୂପ ପକ୍ଷୀର ଦୁଇଟି ଡେଣା। ଶ୍ରଦ୍ଧା ଓ ବିଶ୍ୱାସ ରୂପ ଦୁଇଟି ପାଦ ଆପଣଙ୍କୁ ଆପଣଙ୍କର ଗନ୍ତବ୍ୟସ୍ଥଳକୁ ଚଳାଇ ନେବ। ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ଆପଣଙ୍କର ଦୁଇଟି ହସ୍ତ, ଯାହା ଆପଣଙ୍କୁ ସବୁକିଛି ଲାଭ କରିବାରେ, ଯାହା ଚାହିଁବେ ତାହା ହାତକୁ ନେଇ ପୂର୍ଣ୍ଣ କରିବାରେ ସାହାଯ୍ୟ କରିବ। ଶ୍ରଦ୍ଧା ଓ ବିଶ୍ୱାସ ହେଉଛି ଆପଣଙ୍କର ଦୁଇଟି ଚକ୍ଷୁ, ଯାହାକି ମନୁଷ୍ୟକୁ ସ୍ପଷ୍ଟ, ସମ୍ପୂର୍ଣ୍ଣ ଓ ନିର୍ଭୁଲ ରୂପରେ ଦର୍ଶନ କରିବାରେ ସାହାଯ୍ୟ କରନ୍ତି। ଗଭୀର ଶ୍ରଦ୍ଧା ଓ ଅତୁଟ ବିଶ୍ୱାସ, ଏ ଦୁଇଟି ହେଉଛି ଅପରିହାର୍ଯ୍ୟ ଉପାଦାନ। ଆପଣ ଯାହା ହେବାକୁ ଚାହିଁବେ, ଏହି ଦୁଇଟି ଆପଣଙ୍କୁ ତାହା କରିଦେଇ ପାରିବେ। ଯେଉଁମାନଙ୍କ ସହିତ ରହିଲେ ଆପଣଙ୍କର ଧର୍ମ ବିଶ୍ୱାସ ଗଭୀରତର ହୁଏ, ଆପଣଙ୍କର ବିଶ୍ୱାସ ଦୃଢ଼ ଓ ଅଟଳ ହୋଇ ଆପଣଙ୍କ ଭିତରେ ଅବିଚଳିତ ଭାବରେ ପ୍ରତିଷ୍ଠିତ ହୋଇଯାଏ। ଆପଣ ବାରମ୍ବାର ସେମାନଙ୍କ ସତ୍ସଙ୍ଗରେ ରହନ୍ତୁ। ତା ଫଳରେ ଗଭୀର ଶ୍ରଦ୍ଧା ଓ ଆସ୍ଥାର ସହିତ ଆପଣ ଯାହା ବିଶ୍ୱାସ କରୁଛନ୍ତି, ଯାହାକୁ ଜୀବନର ବାସ୍ତବ କ୍ଷେତ୍ରରେ ପ୍ରସ୍ଫୁଟିତ କରିବାକୁ ଚାହୁଁଛନ୍ତି, ତାହା ଆପଣଙ୍କ ସ୍ୱଭାବରେ ପରିଣତ ହୋଇଯିବ। ଆପଣ ଯାହା ତାହାକୁ ନିଜର ଦୈନନ୍ଦିନ କାର୍ଯ୍ୟକଳାପରେ ପରିଣତ କରି ଦିଅନ୍ତୁ। ବିଶେଷ ସମୟ ବ୍ୟବଧାନ ରଖନ୍ତୁ ନାହିଁ, ଅନ୍ୟଥା ଏପରି ଏକ ପରିସ୍ଥିତି ସୃଷ୍ଟି ହୋଇଯିବ ଯେ ଶ୍ରଦ୍ଧା, ବିଶ୍ୱାସ ତଥା ସେହି ଦୁଇଟି ଥିବାରୁ ଆପଣ ଯାହା ହୋଇପାରିଛନ୍ତି ତାହା ନିଷ୍କ୍ରିୟ ହୋଇ ରହିଯିବ, ଆଉ ସକ୍ରିୟ ଓ ପ୍ରଗତିଶୀଳ ସ୍ଥିତିକୁ ଆସିପାରିବ ନାହିଁ। ଆବଦ୍ଧ ଓ ପ୍ରବାହ ଶୂନ୍ୟ ହୋଇ ଅଚଳ ହୋଇଯିବ। ଆପଣ ଯେଉଁଠି ପଡ଼ିଥିଲେ ସେଇଠି ପଡ଼ି ରହିବେ। ଆପଣ ପରମ ସ୍ଥିତି ଲାଭ କରିବାରେ ଶ୍ରେଷ୍ଠତମ ଗୌରବର କିରୀଟରେ ମଣ୍ଡିତ ହେବାର ଯୋଗ୍ୟତା ହରାଇ ବସିବେ। ସ୍ୱାମୀ ଚିଦାନନ୍ଦ।